ଗାଁରେ ବଡ଼ ସ୍କାମ୍, ରାତାରାତି ଚାଲିଥିଲା କାରବାର, ମାଟି ଖୋଳି ପାଉଁଶ ପୋତା। ଝାରସୁଗୁଡ଼ାରେ ସ୍ପୋର୍ଟସ୍ କମ୍ପ୍ଲେକ୍ସର ଅସଲ ସତ, କ୍ରୀଡ଼ାବିତ୍ଙ୍କ ନାଁରେ କେଳେଙ୍କାରୀ। ବେଧଡ଼କ ଚାଲିଛି ଖୋଳତାଡ଼, 40-50 ଫୁଟ ଖୋଳା ଯାଉଛି, କିନ୍ତୁ ତା ଭିତରେ ପାଉଁଶ ପୋତି କିଏ କରୁଛି ପରିଚାଳନା? ଜିଲ୍ଲା ପ୍ରଶାସନର ବିନା ଅନୁମତିରେ ସରକାରୀ ଜମିରୁ କେମିତି ଉଠିଲା ମାଟି? ନା ସବୁକିଛି ଚାଲିଛି ଜାଣତରେ? ଖେଳ ପଡ଼ିଆଟା ଥିଲା କଣ୍ଟାପାଲି ପାଖରେ, ସେଥିରେ ଗାତ ଖୋଳିକି ଆସ୍ ଫିଲିଂ କରିକି ପୁଣି ତା ଉପରେ ମାଟି 6 ଇଞ୍ଚର ଫିଲିଂ କରିବାଟା, ଏଇଟା କେଉଁ ପ୍ରକାର ଟେକ୍ନୋଲୋଜି ବୁଝା ପଡ଼ୁନି। କି ସ୍ପୋର୍ଟସ୍ ପାଇଁ ଆସ୍ଟା ନିତାନ୍ତ ଦରକାର ନା ଆସ୍ଟା ସ୍ପୋର୍ଟସ୍ ପାଇଁ ଦରକାର, କି ଆସ୍ ପାଇଁ ସେ ଯେଉଁ ବୁଦ୍ଧିଜୀବୀମାନେ ଦରକାର? ଏଇଟା ଗୋଟେ ବିରାଟ ପ୍ରଶ୍ନବାଚକ। ଆଉ ଏଇମାନଙ୍କ ପାଇଁ ହିଁ ସେ ସର୍ବଦଳୀୟ ଭାବରେ, ଏଇଠି ଆପଣ ରାଜନୈତିକ ଦୃଷ୍ଟିକୋଣରୁ ବି ଯଦି କହିବେ, ସର୍ବଦଳୀୟ କହିବା ଆମେ, କାହିଁ ସମସ୍ତେ ମୁହଁ ବନ୍ଦ ରଖୁଛନ୍ତି, ସମସ୍ତେ ତୋବଡ଼ା ବାନ୍ଧିକି ରଖୁଛନ୍ତି ମୁହଁରେ, ତାହେଲେ ଝାରସୁଗୁଡ଼ାକୁ ଯଦି ଏ ଝାରସୁଗୁଡ଼ା ଝାରଗୁଡ଼ାରୁ ଆରମ୍ଭ ହୋଇଥିଲା, ବର୍ତ୍ତମାନ ଖାରଗୁଡ଼ାରେ ଶେଷ ହେବା ପାଇଁ ଯାଉଛି। ତ ଶୁଣିଛି ଏମିତି ଖେଳ ପଡ଼ିଆରେ ଆସ୍ ପଶିଛନ୍ତି, ମୁଁ ଯାଇନି ସ୍ପୋର୍ଟକୁ ଦେଖିନି, ଯଦି ଖେଳ ପଡ଼ିଆରେ ଆସ୍ ପୋତିଛନ୍ତି ତାହେଲେ ନିଶ୍ଚିତ ଗୋଟେ ଖରାପ କଥା। ଖାଲି ଖେଳ ପଡ଼ିଆ କ'ଣ, ଝାରସୁଗୁଡ଼ା ଚାରିଆଡ଼େ ଆପଣ ଦେଖନ୍ତୁ, ଯେଉଁ ଜାଗାରେ ଦେଖନ୍ତୁ, ନଦୀ କୂଳ ହେଉ କି ଜଙ୍ଗଲ ଜାଗା ହେଉ, ଜଙ୍ଗଲ କାଟିଗଲା, ସେମାନେ ଚାଷ ଜମିକୁ ବରବାଦ କରିଗଲା, ସେମାନେ ଆସ୍ ପୋତୁଛନ୍ତି, ତାହେଲେ ସାରା ଝାରସୁଗୁଡ଼ାରେ ଚାଲିଛି। ଏଇଟା ବିଜେଡ଼ି ସରକାର ତାଙ୍କର ଯେଉଁ ଏଜେଣ୍ଟମାନେ ଅଛନ୍ତି ସେ ଦାଦାଗିରି ଚଲେଇଛନ୍ତି, ଝାରସୁଗୁଡ଼ାର ଭବିଷ୍ୟତ ପାଇଁ ଏଇଟା ଠିକ୍ ନୁହେଁ। 2019ରେ ସେତେବେଳର କ୍ରୀଡ଼ାମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ସମ୍ମାନ ସ୍ପୋର୍ଟସ୍ କମ୍ପ୍ଲେକ୍ସର ଶୁଭ ଦେଇଥିଲେ, ତେବେ ଏବେ ବର୍ଷରେ ପ୍ରକଳ୍ପର ପାଦ ବାଧେ ବି ଆଗେଇନି। କୋଭିଡ୍ ବେଳେ ଏହା ପାଲଟିଥିଲା ଶ୍ମଶାନ। ଗତ 1 ମାସ ହେବ ପଡ଼ିଆର 4 ଏକର ଜମିରେ ଚାଲିଛି ମନ ଇଚ୍ଛା ଖୋଳା, ପାଉଁଶ ପୋତା ଯାଇ ଘୋଡ଼ାଇ ଦିଆଯାଉଛି। ରାତିର ଘନ ଅନ୍ଧାରରେ ଚାଲିଥିଲା କାମ, କିନ୍ତୁ ଦେଖିଦେଲେ ଗ୍ରାମବାସୀ। 90 ଦଶକରୁ ସ୍ପୋର୍ଟସ୍ କମ୍ପ୍ଲେକ୍ସ ପାଇଁ ଯୋଜନା, 2016ରେ ଖେଲୋ ଇଣ୍ଡିଆ ଯୋଜନାରେ ଜମି ଚିହ୍ନଟ ହେଲା, କିନ୍ତୁ ତାପରେ ଏ ଜମି କାହା କାମରେ ଲାଗୁଛି, କାହା ଇସାରାରେ କେଉଁ କମ୍ପାନୀର ଏଠି ଚାଲିଛି ମନମାନି? ପ୍ରଶାସନିକ ଅଧିକାରୀଙ୍କ ବିନା ଜାଣତରେ ଏସବୁ ସମ୍ଭବ କି? ଗୋଟେ ଖେଳ ପଡ଼ିଆକୁ ପୂରାପୂରି ଭାବରେ ପାଉଁଶ ଗଦାରେ ପରିଣତ କରି ଦିଆଯାଇଛି, ଏବଂ ଏ ପାଉଁଶ କାହା ଟ୍ରକ୍ ବୋହୁଛି, କେଉଁ କମ୍ପାନୀର ଟ୍ରକ୍ ବୋହୁଛି, ଏବଂ ତାର ଲାଭାଂଶ କାହା ପାଖକୁ ଯାଉଛି, ତାର ଲାଭାର୍ଥୀ କିଏ, ସେ ବିଷୟରେ ଜାଣିବା କଥା। ୟାର ସମ୍ପୂର୍ଣ୍ଣ ଭାବରେ ୟାର ଲାଭାର୍ଥୀ ହେଉଛନ୍ତି ଝାରସୁଗୁଡ଼ାକୁ ଦୀର୍ଘ ଦିନ ଧରିକି ଯିଏ ପ୍ରତିନିଧିତ୍ୱ କରୁଛନ୍ତି, ସିଏ ହେଉଛନ୍ତି ଏ ଲାଭାର୍ଥୀ। ଲୋକମାନଙ୍କୁ ବିଷ ବଳୟ ଭିତରେ ଠେଲି ଦେଇ, ଲୋକଙ୍କୁ ମୃତ୍ୟୁମୁଖକୁ ଠେଲି ଦେଇ ନିଜର ଲାଭାର୍ଥୀ ଯିଏ ହେଇଛନ୍ତି, ସିଏ ହେଉଛନ୍ତି ଏଥିକାର ଯିଏ ପ୍ରତିନିଧି। ସିଏ କହୁଛନ୍ତି ବିକାଶ କେମିତି ହେଇଛି ଆସ ଦେଖିବ। ମୋର ଅନୁରୋଧ ଆପଣମାନଙ୍କୁ, ଆପଣମାନେ ସମସ୍ତେ ଯାଇକି ତାଙ୍କୁ ଥରେ ସେ ବିକାଶକୁ ଦେଖାନ୍ତୁ, ଏଇଟା ଯଦି ବିକାଶ ତାହେଲେ ତ ଆଉ କିଛି କହିବାର ନାହିଁ। କମ୍ପାନୀ ସହ ଜିଲ୍ଲା ପ୍ରଶାସନ ଓ ଶାସକ ବିଜେଡ଼ି ନେତାଙ୍କ ମିଲିଭଗତ ଅଭିଯୋଗ, କ୍ରୀଡ଼ାର ସ୍ୱପ୍ନ ଦେଖାଇ କରାଯାଉଛି ଲୁଟ୍ ଷଡ଼ଯନ୍ତ୍ର। ପାଉଁଶ ପରିଚାଳନା ପଛରେ ଆଉ କେଉଁ ବଡ଼ ନେତା ଅଧିକାରୀଙ୍କ ହାତ, ତାର ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା ଓ ବିରୋଧୀ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଅନିଲ ମହାରଣାଙ୍କ ସହ ରବିନାରାୟଣ ସାହୁଙ୍କ ରିପୋର୍ଟ। ମୋବାଇଲ ଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।